ମୁଁ ଆଜି ସୁଜି ଆଉ ଆଳୁ ମଟର ଦିଆ ପିଠା ତିଆରି କରିକି ଦେଖେଇବି। ତାପରକୁ ଆମେ ଯେଉଁ ବେଟରଟା କରିଥିଲେ ଲୁଣ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଲୁଣ ଆମେ ତା ପାଇଁ ପୁର ତିଆରି କରିଦେଇଛେ। ଆଳୁ ମଟର କଷା କରିଦେଇଛେ, ତାକୁ ଏମିତି ଚକଡ଼ିଦେବା, ଦାବିଦେବା, ଦରଦରା କରିଦେବା। ଦରଦରା ଏମିତି ଖଳି ତିଆରି କରିକିରି ତା ଭିତରେ ଏଇଟାକୁ ଦେବା, ପୁର ଦେବା। ପୁର ଦେଇ ତାକୁ ବନ୍ଦ କରିବା। ତାୱା ତାତି ଯାଇଛି, ତା ଦେହରେ ତେଲ ପକାଇ ଦେଉଛି। ତା ଦେହରେ ପିଠାଟାକୁ ପକାଇ ତାକୁ ଉଲ୍ଟେଇ ଦେବା। ଆମର ରେଡ଼ି ହେଇଗଲା ଆଳୁ ମଟରରେ ସ୍ୱାଦିଷ୍ଟ ପିଠା।